ପିଏମ୍ ମ୍ୟୁଜିକ୍ ପ୍ରଦୀପ ମଲ୍ଲିକଙ୍କ ନିବେଦିତରେ ଗୀତକେ ଲେଖିଛେ ମୁଇଁ ବେଲପଡ଼ା ଗମହାରୀର ପ୍ରଦୀପ ମଲ୍ଲିକ। ଗୀତକେ ଗାଇଛନ୍ ଦୁଷ୍ମନ୍ତ ସୁନା ଆଉ ଆରତୀ। ଗୀତରେ ସଙ୍ଗୀତ ଦେଇଛନ୍ ଓ ତିଆରି କରିଛନ୍ ଯେମନ୍ତ ଧୁରୁଆ ମଘାମରା। ବ୍ୟବସ୍ଥାପନା କରିଛନ୍ ପିପଲକାନୀର ଭଗବାନ ମିର୍ଦ୍ଧା ଆଉ ସହଯୋଗ କରିଛନ୍ ଗମହାରୀର ପ୍ରମୋଦ ମଲ୍ଲିକ, ରମେଶ ମାଝି, ଟିକେଶ୍ୱର ମାଝି, ପଞ୍ଚାନନ ବଗର୍ତ୍ତି, ସଞ୍ଜୀବ ସାହୁ ଓ ସାନୁଡ଼ର ପିଙ୍କୁ ବରିହା, ବଲିଆଟାର ସଦାନନ୍ଦ, ଡିଡି ମେଲୋଡି ଘୋଷେନ।
ধরুয়া খেলা দিবানা রে যে মত ধরুয়া।